କାଲି ରାତି 11ଟା ପରେ ସିଚୁଏସନ୍ ଇମ୍ପ୍ରୁଭ୍ କରିଛି। ଆମେ ଯେମିତି ପ୍ରେଡିକ୍ଟ କରିଥିଲୁ ସେଇ ଅନୁସାରେ ଇନ୍ଫ୍ଲୋ ଦେଖି ଆମେ ହୀରାକୁଦର ବର୍ତ୍ତମାନ କ୍ଲୋଜର୍ ମୋଡ଼୍କୁ ଆସୁଛୁ, ଗେଟ୍ର କ୍ଲୋଜର୍ ମୋଡ଼୍କୁ ଆସୁଛୁ। ଆପଣମାନେ ଦେଖୁଥିବେ ଅଲରେଡ଼ି ଆମର ହୀରାକୁଦ ଡ୍ୟାମ୍ର ଚିଫ୍ ଇଞ୍ଜିନିୟର ଗେଟ୍ ବନ୍ଦ କରିବା ଆରମ୍ଭ କଲେଣି। ଆଉ ଆପାତତଃ ହୀରାକୁଦରେ ବେଶୀ ବନ୍ୟାଜଳ ଆସିବାର ଆଶଙ୍କା ନାହିଁ। ଉପରମୁଣ୍ଡରୁ ବନ୍ୟାଜଳ ଆସ୍ତେ ଆସ୍ତେ କମି କମି ଆସିଲାଣି ଏବଂ ଆମେ ବର୍ତ୍ତମାନ ତଳକୁ ଯେଉଁ ପାଣି ଛାଡ଼ୁଥିଲୁ ବର୍ତ୍ତମାନ ସମୟ ଆସିଲାଣି ଆମେ ସେ ତଳ ପାଣି ବନ୍ଦ କରିବୁ ଏବଂ ଗେଟ୍ ବନ୍ଦ କରିବା ଆରମ୍ଭ ହେଲାଣି। 28ଟା ଗେଟ୍ରୁ ବୋଧେ କେତେ ଗେଟ୍ ବର୍ତ୍ତମାନ ଅଛନ୍ତି, ବୋଧେ 4ଟା ଗେଟ୍ ବନ୍ଦ ଅଛି। ଆହୁରି ଗ୍ରାଜୁଆଲି ସେମାନେ ବନ୍ଦ କରିବେ, ତା ପାଇଁ ଆଉ କିଛି ନାହିଁ। ସେମାନେ ଡ୍ୟାମ୍କୁ ଦେଖିକି ଡ୍ୟାମ୍ର କଣ୍ଡିସନ୍କୁ ଦେଖି ବନ୍ଦ କରିବେ, କାହିଁକି ନା ଏବେଠାରୁ ଆମର ଆରମ୍ଭ ହେବ ଡ୍ୟାମ୍ର ବିଲ୍ଡଅପ୍ ଷ୍ଟେଟ୍, ବା ଆମେ ବର୍ତ୍ତମାନ ଡ୍ୟାମ୍ ଫିଲିଂ ମୋଡ଼୍କୁ ଯିବୁ, ରିଜର୍ଭର ଫିଲିଂ ମୋଡ଼୍କୁ ଯିବୁ। ତେଣୁ ସେଥିପାଇଁ ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ପାଖରେ ସେ ଇଏ ଅଛି, ସେମାନେ ଦେଖିକି ତାକୁ ଡ୍ୟାମ୍ କେମିତି ଆମେ ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ଆମେ ଯେଉଁ ଲେଭେଲ୍ରେ ପହଞ୍ଚିବା କଥା ତାକୁ ଆଖି ଆଗରେ ରଖି ସେମାନେ ଗୋଟେ ପରେ ଗୋଟେ ଗେଟ୍ ବନ୍ଦ କରିବାକୁ ଲାଗିବେ। ତାପରେ ଆମେ ଆସିବା ଆମର ତଳମୁଣ୍ଡରେ, ମହାନଦୀର ତଳମୁଣ୍ଡରେ ଡିସ୍ଚାର୍ଜକୁ ଦେଖିବା। ଆମେ ଯେମିତି ଆଶା କରିଥିଲୁ ଯେତିକି ବନ୍ୟା ପାସ୍ କରିବ, ଫର୍ଚୁନେଟଲି ତାଠୁ କମ୍ ବନ୍ୟା ପାସ୍ କଲା ମୁଣ୍ଡୁଳିରେ। ମୁଣ୍ଡୁଳିରେ ଆମର ବର୍ତ୍ତମାନ ଯାଉଛି ପାଣି 6,76,000 କ୍ୟୁସେକ୍ ଏବଂ ଏଇଟା ଗଲା 3-4 ଘଣ୍ଟା ଧରିକି ଏଇଟା ଏଇ ଟ୍ରେଣ୍ଡ ଅଛି। ରାତିରେ ସବୁଠୁ ହାଇଏଷ୍ଟ ଫ୍ଲଡ୍ ଯେଉଁଟା 6,76,000 ପାସ୍ କରିଥିଲା, ବର୍ତ୍ତମାନ ବି ସେଇଟା ଚାଲିଛି, ଆଉ କିଛି ସମୟ ଧରି ଚାଲିବ। ସୋ ଇଏ ହେଲା ଆମର ମହାନଦୀର ସ୍ଥିତି। ଏବଂ ତାପରେ ଆମେ ଦେଖିବା ବ୍ରାହ୍ମଣୀର ସ୍ଥିତି ଦେଖିବା। ବ୍ରାହ୍ମଣୀରେ ବର୍ତ୍ତମାନ ଉପରମୁଣ୍ଡରେ ଆଉ ବର୍ଷା ନାହିଁ ଏବଂ ଉପରମୁଣ୍ଡରେ ବର୍ଷା ନାହିଁ, ପାନପୋଷ ପାଖରେ ବି ଆମର ଲେଭେଲ୍ କମି କମି ଚାଲିଛି। କିନ୍ତୁ ଯେହେତୁ ଆମେ ବ୍ରାହ୍ମଣୀରେ FRL ଉପରକୁ ଯାଇଥିଲୁ, MWL ପାଖାପାଖି ଯାଇଥିଲୁ ଏବଂ 2ଟା ଗେଟ୍ ଖୋଲା ରଖିଥିଲୁ, ଆମେ ବ୍ରାହ୍ମଣୀକୁ ପୁଣି ମାନେ ରେଙ୍ଗାଲିକୁ ପୁଣି ନର୍ମାଲ୍ ସିଚୁଏସନ୍କୁ ଆଣିବା ପାଇଁ 2ଟା ଗେଟ୍ ଏବେ ବି ଖୋଲା ରହିଛି ଏବଂ ପାଣି ଆମେ ତଳକୁ ଛାଡ଼ୁଛୁ। କିନ୍ତୁ ରେଙ୍ଗାଲି ବି ଆସ୍ତେ ଆସ୍ତେ, ଯେହେତୁ ରେଙ୍ଗାଲିରେ ଆମେ ଦେଖୁଛୁ ମାନେ ଫଲିଂ ଟ୍ରେଣ୍ଡ ଆରମ୍ଭ ହେଲାଣି, ଫଲିଂ ଟ୍ରେଣ୍ଡ ଟିକିଏ ସ୍ଲୋ ଚାଲିଛି, ସେଥିପାଇଁ ଏ ଗେଟ୍ ଖୋଲା ରହିବ। ଯେମିତି ଫଲିଂ ଟ୍ରେଣ୍ଡ ଆସିକି ଆମର FRL ପାଖାପାଖି ଆମେ ପହଞ୍ଚିଯିବୁ, ପୁଣି ଆମେ ଡିସିସନ୍ ନେବୁ ଆଉ ଗେଟ୍ ବନ୍ଦ କରିବୁ କି ନାହିଁ। କିନ୍ତୁ ନିଶ୍ଚିତ ଭାବରେ ଗେଟ୍ ବନ୍ଦ ହେବା ଅବସ୍ଥାକୁ ଆସିବ। ତାପରେ ଆମେ ଦେଖିବା ବ୍ରାହ୍ମଣୀର ତଳମୁଣ୍ଡର ସ୍ଥିତି, ରେଙ୍ଗାଲି ଡ୍ୟାମ୍ର ତଳମୁଣ୍ଡର ସ୍ଥିତି। ଜେନାପୁରରେ ବର୍ତ୍ତମାନ ଷ୍ଟେଡି ଅଛି, ଡେଞ୍ଜର ଲେଭେଲ୍ ତଳେ ଅଛି ଏବଂ ଜେନାପୁର ଅବଶ୍ୟ ଏତେ ବେଶୀ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଗୁରୁତ୍ୱପୂର୍ଣ୍ଣ ହେଉଛି ଆଳି ଅଞ୍ଚଳ। ଆଳି ଅଞ୍ଚଳରେ କୌଣସି ଜାଗାରେ ଆମର ଡେଞ୍ଜର ଲେଭେଲ୍ ଉପରେ ନାହିଁ, ଆଇଦର ଡେଞ୍ଜର ଲେଭେଲ୍ର ତଳେ ଅଛି ନହେଲେ ଡେଞ୍ଜର ଲେଭେଲ୍ର ପାଖାପାଖି ଅଛି ଏବଂ ସମସ୍ତେ ସେଇ ଲେଭେଲ୍ରେ ବର୍ତ୍ତମାନ ସମୁଦ୍ରକୁ ଡିସ୍ଚାର୍ଜ ହେଉଛି ପାଣି। ଡିସ୍ଚାର୍ଜ ରେଟ୍ ବି ଟିକିଏ ବଢ଼ିଛି, ଆଜି ହେଲା ଆମର 18 ତାରିଖ, 19 ତାରିଖରେ ବି ଡିସ୍ଚାର୍ଜ ହେବ, 20 ତାରିଖକୁ ଆମେ ନିଶ୍ଚୟ ଆଶା କରିବା ଯେ ଆଉ ଟିକିଏ ଡିସ୍ଚାର୍ଜ କମିବ, ତଥାପି ବିପଦ ନାହିଁ ଆଳି ଅଞ୍ଚଳରେ। ଆଉ ମହାନଦୀରେ କେନ୍ଦ୍ରାପଡ଼ା ଅଞ୍ଚଳରେ ବି ସବୁ ଜାଗାରେ ଆମେ ଦେଖିଛୁ କୌଣସି ଜାଗାରେ ବିପଦ ସଙ୍କେତର ଉପରେ କେଉଁଠି କୌଣସି ଛୋଟ ମୋଟ ନଦୀ କେଉଁଠି ବି ନାହିଁ। ଇଏ ଗଲା ଆମର ବ୍ରାହ୍ମଣୀ ନଦୀର ସ୍ଥିତି। ତାପରେ ଆମେ ଯଦି ବୈତରଣୀ ଦେଖିବା, ବୈତରଣୀ ଅଲରେଡ଼ି ସେଫ୍ ଅଛି, ବୈତରଣୀରେ କିଛି ନାହିଁ, ସେ ତ ତଳକୁ ଚାଲିଯାଇଛି ଏବଂ କେଉଁଝରରେ କିଛି ବର୍ଷା ନାହିଁ, ତେଣୁ ବୈତରଣୀ ଆଡ଼ୁ କିଛି ଆମ ପାଇଁ ବିପଦର ଆଶଙ୍କା ନାହିଁ, କିଛି ହିଁ ଆଶଙ୍କା ନାହିଁ। ତାପରେ ଆମେ ଯିବା ମୟୂରଭଞ୍ଜ, ବାଲେଶ୍ୱର ଆଉ ଭଦ୍ରକ ଜିଲ୍ଲାକୁ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ଆମର ଯେଉଁ ପାଣି ଆସୁଥିଲା ସୁବର୍ଣ୍ଣରେଖାରେ, ଯେଉଁ ପାଣି ଆସି ରାଜଘାଟ ପାଖରେ ଜାମଶଳା ପରେ ରାଜଘାଟ ପାଖରେ ଯେଉଁ ଡେଞ୍ଜର ଲେଭେଲ୍ ବଢ଼ି ବଢ଼ି ଚାଲିଥିଲା, କାଲି ରାତିରୁ ଫଲିଂ ଟ୍ରେଣ୍ଡ ଆସିଯାଇଛି ଏବଂ ଆମେ ଡେଞ୍ଜର ଲେଭେଲ୍ର ତଳେ ଅଛୁ, ଯାହାଫଳରେ କି ଆମର ବାଲିଆପାଳ, ବସ୍ତା, ଭୋଗରାଇ ଇତ୍ୟାଦି ଅଞ୍ଚଳରେ ବନ୍ୟାର କୌଣସି ଆଶଙ୍କା ନାହିଁ। ଅଳ୍ପ କେତୋଟି ଜାଗାରେ କାଲି ବୋଧେ ଆଜି ସକାଳୁ ବାଲିଆପାଳ ଆଉ ଭୋଗରାଇ ଅଞ୍ଚଳରେ ବୋଧେ ଟିକିଏ ଟିକିଏ କେଉଁଠି ଏମ୍ବାକମେଣ୍ଟରେ ଛୋଟ ମୋଟ ସ୍କାୱାର ହୋଇଛି, କଟିଯାଇଛି, ଯେଉଁଟାକି ଅଲରେଡ଼ି ରିପେୟାର ବି ହୋଇଗଲାଣି, ତାକୁ ଯେମିତି ଆମେ ରିପେୟାର କରୁ ସେହି ପ୍ରକାର ସ୍ୟାଣ୍ଡ ବ୍ୟାଗିଂ କରି କରିଦେଇଛୁ, ସେଠି ଆଉ କିଛି ଅବସ୍ଥା, କିଛି ବିପଦ ସଙ୍କୁଳ ନାହିଁ। ତାପରେ ଆମେ ଦେଖିବା ଆମର ବର୍ଷାର ସ୍ଥିତି। ମୁଁ ଏବେ ଜଷ୍ଟ ସାଟେଲାଇଟ୍ ଇମେଜ୍ ଦେଖୁଥିଲି, କାଲି ଯେଉଁ ମେଘଖଣ୍ଡ ଗୁଡ଼ିକ ଓଡ଼ିଶା ଆକାଶରେ ଦେଖୁଥିଲା, ଆଜି ପୁରା ଓଡ଼ିଶା ଆକାଶ କ୍ଲିନ୍ ଆଉ କ୍ଲିୟର ଅଛି, ବର୍ଷାର ଆଶଙ୍କା ଆଦୌ ନାହିଁ। ଯଦିଓ ମେଟ୍ରୋଲୋଜି ଡିପାର୍ଟମେଣ୍ଟ ଆଜି ପାଇଁ ଆମକୁ ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ କରିଥିଲେ, କାଁ ଭାଁ ସ୍ଥାନୀୟ ବୃଷ୍ଟିପାତ କରିଥିଲେ, କିନ୍ତୁ ଆଜି ସକାଳୁ ମୁଁ ଯାହା ଖବର ନେଇ ଜାଣିଛି ଏ 3ଟି ଜିଲ୍ଲାରେ ସନି ୱେଦର ଅଛି, ବର୍ଷାର କୌଣସି ସୂଚନା ନାହିଁ। ତେଣୁ ଆଜି ପ୍ରାୟତଃ ପାଗ ଶୁଖିଲା ରହିବ ଏବଂ ବୁଢ଼ାବଳଙ୍ଗ ଆଉ ସୁବର୍ଣ୍ଣରେଖାରେ
आपातत विपद आज दिशुना एवं सैटेलाइट इमेज अनुसार जहाँ जमापड़ी ओडिशा उपर वर्तमान कौन सी मेघ ना तेणु आज वर्षा तो हम ना का आड़ तो किसी ही ना यहाँ आमर आज स्थित सबुठू आमर बड़ उपलब्धि है ये टी लेट मनसून आम पाइले सेप्टेम्बर मसरे मुझे देखुची आमर वर्तमान जो मरुड़ी परिस्थिति होमर जो नाला मध्यम मुझे आगुरु जो मध्यम जलभंडार गुड़िक मध्यम धरण जलभंडार गुड़िक बहुत पानीर कम स्थिति थिला किंतु आजिका तारीख में आम देखुचु हीराकुद तो पूर्ण होगाक जाऊँगी रेंगाली भी पूर्ण अच्छी अन्य बृहत जलभंडार गुड़िक आपात तो ठीक परिस्थित अच्छा किंतु मध्यम जलभंडार सबुठ बड़ उपलब्धि है मुझे देखुची आमर 44 केवल 13 मध्यम जलभंडारे पा 50% कम अच्छी आज सुधा आम 50% 75% 11 पाइचु 75-120 जलभंडारे 75-100% पा अच्छी 2 जलभंडार पूरा 100% फुल अच्छी जो भी गेट ना सो यथरक आम गत वर्ष अपेक्षा आमर जो मध्यम धरण जलभंडारे बेसी पा आम रखिपारी वर्षा द्वारा आम से उपकृत हो आजिकार स्थित तो या प्रायत आज आजिका परिस्थिति में बन्या आशंका तो ना मध्यम धरण बन्या ठू भी आम जो मध्यम धरण कहूँ छोटर मध्यम प्रकृत में मध्यम भी छोट आहरी कम अच्छी आपड़ देखुंत मुंडली जी पा जाऊँ समस्ते जाचे मुंडली में केते पानी गले कौन बन्या केमी हुए तेणु 6,76,000 विशेष किसी परिस्थिति बन्या परिस्थिति सृष्टि करना तलमुंड केन्द्रापड़ा और आली अंचल को देखिकी जापु जे तल अंचल जदिओ पा रहे किंतु यहाँ गोटे स्वाभाविक प्रक्रिया तल अंचल पा रही हम ना कि नदी जा बना हबार स्थित ना ना पुणी कल जो कथा कही आज मुझे ठीक से ही कथा कहूँ गाँव में पा पशिना बर गाँव रर्षा होता पाटा बाहर को जापारिना समुद्री सामुद्रिक परिस्थिति बा डेल्टार परिस्थिति को देखी से पा जापारिना से पा जा समय लगुच देखु आम प्रथम तो दुईटा लाभ पाइले प्रथम आमर ये वर्षा खाली जलभंडार होनी आम कमाड्रे भी वर्षा होती तेणु आम इरीगेशन बर्तमान केनाल आम प्रायत पा बंद करदे केवल बेस्ट लेवल फ्लो थी कौटी थी ना केनाल पा सप्लाई बंद अच्छी चाषी मान जमि में बर्तमान जथेष पा अच्छी चाषपाई आपर जब वर्षा कमीगला आमर जलभंडार गुड़िक प्रायत प्रायत ये कहें 10-11 जलभंडार को छाड़दे प्रायत जलभंडार गुड़िक सबू आम प्रस्तुत अच्छा पुणी पा देवाई मरुड़ी आशंका ना दूर जहाँ जोटाक क्रप लस हो ताकू कौन करहब जदि चाषी मैंने पुणी जो नेक्स्ट रबी पूरा प्रस्तुत रही पारे किसी असुविधा हेनी से घाई को आप घाई कहे ना आम जो प्रकार घाई पाऊ बनारे ओडिशा रे जो प्रकार घाई सृष्टि हुए से तुलन में घाई किसी नुह छोट छोट 7-8 से ही केवल बरी एंड रसुलपुर ब्लक में किसी आज जहाँ कहली बालियापाल भोगरे दुईटा छोट स्कावर हो घाई नुहे टी बंधर कटिच मटी से भी भरी होगला चली बोध घंटे 2 घंटा भितर बालियापाल भोगरे चिफिनियर भी सही साइट्रे अच्छा आम पोस्टिंग करुँच सी फोटोग्राफ्स दौरान आम देखिपु कम से चली घंटे 2 घंटे से एरिया भी पैचअप हो ना अधिक हम ना कहीं आम हीराकुद गेट बंद करने आरंभ कलु तेणु हीराकुद रु आनी आसबना तेल पानी तो केबेठू बंद हो जाए खैरमाड़े पानी आउ प्राय ना 60-70,000 पानी खैरमाड़े आम तेल साइड्रु पाचु तेणु आउ बढ़ ना यही स्थिति किसी समय पर रहीपर कमी कमी चल कौ लघुचाप ना आज आज तो आज तो आम कहली आज ओडिशा आकाश में किसी ना तेणु सेकेंड लघुचाप जो 20 तारीख में आम भावुले वर्षा हम मेट्रोलोजी डिपार्टमेंट कहे निश्चय बुलेटिन आसो आ भितर कि आम जी आलो देखु सैटेलाइट को देखिए कहूँ अंत आज किसी वर्षा ना कि काली भी किसी वर्षा ना।